ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଜି ସିଙ୍ଗଡ଼ା ବନେଇବାର ଟିପ୍ସ ମୁଁ ଆପଣମାନଙ୍କୁ ଦେଖାଉଛି। ଭଲ ତ ହେଇନଥିବ, ଯଦି ଭଲ ନ ହେଇଥିବ ବୋଲେ ମୋତେ କହିଦେବେ ମୋର କେଉଁଟା ମିଷ୍ଟେକ୍ ଥିବ। ମଇଦା ଗୋଟେ ଗିନା ନେଇଗଲି। ତାହିଁରେ କଳା ଜିରା, କସ୍ତୁରୀ ମେଥି, ତେଲ, ଲୁଣ, ଖାଇବା ସୋଡ଼ା ସବୁ ପକାଇ ତାକୁ ଚକଟି ଦେଲି। ଚକଟିକିରି ଘୋଡ଼େଇକିରି ଗୋଟେ ଗିନା ନେଇକି ଘୋଡ଼େଇ ଦେଲି। କିଛି ସମୟ ଛାଡ଼ିଦେଲି। ତାପରେ ନରମ ହେବା ପାଇଁ ରଖିବା ନା, ତାପରେ ବେଲଣାରେ ବେଲିକି ତାକୁ ଯେଉଁ ଆଳୁର, ଚଣା, ମଟର, ବାଦାମ ସବୁ ପକେଇ ଯେଉଁଠି ପୁର ଦିଆ ହେଇଛି, ସେ ପୁର ଦେଇକିରି ସମୋସାକୁ ରେଡ଼ି କଲି। ସମୋସା ରେଡ଼ି ହେଇଗଲା ପରେ କଡ଼େଇ ନେବେ। କଡ଼େଇ ନେଇକିରି ତେଲ ଗରମ ହେଇଗଲା ପରେ ଗୋଟେ ପରେ ଗୋଟେ ପକେଇକି ଛାଣିଦେବା। ଗୋଟେ ପରେ ଗୋଟେ ପକେଇ ଛାଣିଦେବା। ଛାଣିକିରି ଦେଖିବେ, ଯେମିତି ପୋଡ଼ିବାକୁ ନ ଦେବେ। ମୋର ତ ଫାଷ୍ଟ ତେଲଟା ତାତିଥିଲା, ଟିକେ ପୋଡ଼ିଲା ଟାଇପ୍ର ହେଇଯାଇଛି। ହେଲେ ବି ଚଳେଇ ନେବା। ଆଉ ତାପରେ ତ ହେଇଗଲା ସମୋସା ରେଡ଼ି। ଆଉ ଅଧ ଘଣ୍ଟାରେ ସମୋସା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।